ଆଉ ଲିପିକା ଜାଣିଛ ଗୋଟେ କଥା, ଆଜ୍ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 101 ନମ୍ବର ଜୟନ୍ତୀ। ଆଜ୍ ବି ବର୍ଷେ ଧରି କରି ପାଳନ ହେଇ ଆସୁଥିବା ଜନ୍ମ ଶତବାର୍ଷିକୀର ଉଦ୍ଯାପନୀ ଦିବସ। ହଁ ରେ, ରାଜ୍ୟର ଭିନ୍ ଭିନ୍ ଜାଗାରେ ବିଜୁ ଜନ୍ମଦିବସ ପାଳନ କରାହେଉଛେ। ଇ ଅବସରରେ ରାଜ୍ୟସ୍ତରୀୟ ମିନି ମାରାଥନ୍ ବି କରାହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ ମିନି ମାରାଥନ୍କେ ସୁପ୍ ଦେଇକରି ଆରମ୍ଭ କରିଥିଲେ। ହଁ ପରେ, ଇ ମାରାଥନ୍ରେ ରାଜ୍ୟର 3000 ପ୍ରତିଯୋଗୀ ଭାଗ ନେଇଥିଲେ। ମିନି ମାରାଥନ୍ କଳିଙ୍ଗ ଷ୍ଟାଡିୟମରେ ଉଦ୍ଯାପନ ହେବାର କାର୍ଯ୍ୟକ୍ରମ ବି ଅଛି। ଏନ୍ତା କଟକରେ ବି ଓଡ଼ିଶା ଭେଟେରାନ୍ ସ୍ପୋର୍ଟସ୍ ପର୍ସନ୍ ଆସୋସିଏସନ୍ରେ ଗୋଟେ ମିନି ମାରାଥନ୍ କରାହେଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆନନ୍ଦ ଭବନରୁ ସୁପ୍ ଦେଇଛନ୍। ହେନ୍ତା ଆଜଠାନୁ 12 ତାରିଖ ତକ ପାରାଦୀପଠାନେ ବିଜୁ ମେମୋରିଆଲ ଟ୍ରଷ୍ଟ ଆଡ଼ୁ ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକ ଉଦ୍ଯାପନ ସମାରୋହ ପାଳନ କରାହେବା। ଇ ଅବସରରେ ବତୀଘର ପାଖେ 25 ଏକର ଜାଗାରେ ବିଜୁ ମଇଦାନ ଉଦ୍ଘାଟନ କରାଯିବା। ହଁ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଇଟାକେ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ଅଛି। ସମବାୟ ଆଉ ଅବକାରୀ ବିଭାଗ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଇ ସୂଚନା ଦେଇଛନ୍। ବିଜୁ ମେମୋରିଆଲ ଟ୍ରଷ୍ଟ ଆଡ଼ୁ ଇ କାର୍ଯ୍ୟକ୍ରମ ବି କରାହେବା। ଆଉ ଜାଣିଛ, ଆସବାର କାଲଠାନୁ +2 ପରୀକ୍ଷା ଆରମ୍ଭ ହେବାକେ ଯାଉଛେ। ଇଥିର ଲାଗି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଡ଼ୁ ପ୍ରସ୍ତୁତି ସରିଯାଇଛେ। ପ୍ରଶ୍ନପତ୍ର ସବୁ ପରୀକ୍ଷା ମ୍ୟାନେଜମେଣ୍ଟ ହବ୍ ଆଉ ସେଣ୍ଟରମାନଙ୍କେ ପଠେଇ ଦିଆ ହେଇଯାଇଛେ ପରେ। ହଁ, ଇ ପ୍ରଶ୍ନପତ୍ର ରଖାହେଇଥିବା ସେଣ୍ଟରମାନଙ୍କେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାହେଇଛି। ଏନ୍ତା 10:30ରୁ 1 ବଜା ତକ ପରୀକ୍ଷା ହେବା। ଆଉ ପରୀକ୍ଷା ସମୟରେ କପି ଅଟକାବାର୍ ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ବି କରାହେଇଛି। ଆଉ ଇ ବରଷ +2 ରେଗୁଲାର ଆଉ ଏକ୍ସ ରେଗୁଲାରରେ ମୋଟ 380,707 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 1106ଟା ପରୀକ୍ଷା କେନ୍ଦ୍ର ଆଉ 202ଟା ହବ୍ ହେଇଛେ। ହଁ ପରେ, କଲା ବିଭାଗରେ ମୋଟ 243,106ଟା ଛାତ୍ରଛାତ୍ରୀ ଥିଲାବେଳେ ବିଜ୍ଞାନରେ 90,990, ବାଣିଜ୍ୟରେ 28,481 ଆଉ ଧନ୍ଦାମୂଳକ ଶିକ୍ଷାରେ 18,130 ଜଣ ଛାତ୍ରଛାତ୍ରୀ ଅଛନ୍। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ 12 ଦିନ ହେଇଯାଇଥିଲେ ବି ରାଜନୀତିକ ହିଂସା ନାଇଁ କମ୍ବାର ଯେ। 21 ଫେବୃଆରୀରେ ଶେଷ ଖେପ ମତଦାନ ହେଇଯାଇଥିଲା। ହଁ, ନିର୍ବାଚନ ସମୟରେ ବହୁତ ଜାଗାରେ ହିଂସା ଦେଖାଦେଇଥିଲା ବେଳେ ଆଜ୍ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନାର ଝାରପୋଖରିଆ ଗ୍ରାମ ପଞ୍ଚାୟତରେ ହିଂସା ଦେଖବାକେ ମିଳିଛି। ନୂଆ ନିର୍ବାଚିତ ସରପଞ୍ଚ ପ୍ରାର୍ଥୀକେ ଏସିଡ୍ ମାର୍କ କରାହେଇଛେ। ସରପଞ୍ଚ ହାଡ଼ିବନ୍ଧୁ ନାୟକକେ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି ବି କରାହେଇଛେ ପରେ। ହଁ, ଆଉ ଜାଣିଛ, ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ସୁରକ୍ଷାକର୍ମୀ ଆଉ ଆତଙ୍କବାଦୀଙ୍କର ଭିତରେ ଗୁଲିମାଡ଼ ହେଇଛି। ଇ ଘଟଣାରେ ଜଣେ ପୁଲିସ କର୍ମୀ ମଞ୍ଜୁର ଅହମ୍ମଦ ଶହୀଦ ହେଇଥିଲା ବେଳେ 2 ଜଣ ଯବାନ ଆହତ ହେଇଛନ୍। ସୁରକ୍ଷାକର୍ମୀଙ୍କର ଗୁଲିରେ 2 ଜଣ ଆତଙ୍କବାଦୀ ମରିଯାଇଛନ୍। ହିଜବୁଲ ମୁଜାହିଦ୍ଦିନର କମାଣ୍ଡର ଆକିବ ମୌଲବୀ ଆଉ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଅସମାର ମୃତ୍ୟୁ ହେଇଯାଇଛେ ପରେ। ହଁ, ଇମାନେ ନେଇ କେଁ ଗୋଟେ ଘରେ ହିଜବୁଲ ମୁଜାହିଦ୍ଦିନର 4ରୁ 5 ଜଣ ଆତଙ୍କବାଦୀ ଲୁକିଥିବାର ଖବର ପାଇଥିଲେ। ସୂଚନା ଆଧାରରେ ସେନା ସେ ଅଞ୍ଚଳକେ ସିଲ୍ କରି ଖୋଜିବାର ଆରମ୍ଭ କରିଥିଲା ବେଳେ ଆତଙ୍କବାଦୀମାନେ ଗୁଲି ଚଲେଇଥିଲେ। ସେନାର ପାଲଟା ଗୁଲିରେ 2 ଜଣ ଆତଙ୍କବାଦୀ ମରିଯାଇଥିଲେ। ସୁରକ୍ଷାକର୍ମୀମାନେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍। ସେନେ କର୍ଫ୍ୟୁ ବି ଲଗେଇଛି ପରେ। ହଁ,